हेलो फ्रेंड्स, आपण मानंकु आरआई रो प्रीवियस ईयर क्वेश्चन डिस्कशन क्लास को स्वागत। तो फ्रेंड्स, जो माने आरआई परीक्षा देवा को जाउछंती निहाती भाबे एग्जाम पूर्वरु एई वीडियो टी को देखि दियंतु, कारण एई ढांचा रे ही प्रश्न सब आसीबो। एई परी प्रश्न आसीबो तो आपण से हिसाब रे प्रिपेयर हेकि जिबे। तो फर्स्ट पार्ट रे आमे 20 नंबर पर्यंत करि सारिछे गतकाली जोटा अपलोड हेछि, तो आज आमे 21 रु करिबा। 21 नंबर क्वेश्चन है, देखु गोटे विद्यालय 350 जन पिला पाठ पढ़ती, से मध्यरु पुओ और झीव अनुपात 4:3। विद्यालय रु केते जन छात्री छाड़ी छाड़ी चली गले से अनुपात 2:1 हेबो। तो ये कौन कही देखु, विद्यालय केते जन अच्छा 350 जन अच्छा, से भितर पुओ और झीव अनुपात के 4:3। तो पुओ को जदि आम 4x नबा ताहले झीव को नहीं जाए 3x। तो केते जन छात्री चली गले अनुपात 2:1 हेबो। तो पुओ जेहेतु 4x आउ झीव हला 3x, तो टोटल केते हला मिसी केते 7x। किंतु प्रश्न अनुसार कौन कही 7x इक्वल टू 350, माने विद्यालय छात्र छात्री संख्या 350। आम नेले के गोटे को 4x नेला गोटे को 3x नेले, तो टोटल आम के कले यही हिसाब से 7x कले। ता अर्थ 7x माने 350, 7x इक्वल टू 350। ताहले x इक्वल टू केते हेबो 350 हरण 7, जोड़ा कि 50 हेबो। तो x जदि 50 हो गला, ए जो पुओ संख्या निया हिची 4x, तो 4 × 50 केते 200, आउ ए 3 × x केते 3 × 50 केते 150। तो पुओ संख्या हला 200 आउ झीव संख्या हला 150। तो केते जण झीव ए भितर पलै होले एटा डबल हेबो, ସେଇଟା ମାଗିଛି 2:1 ହେବ, ମାନେ କ'ଣ ଡବଲ ହେବ 2:1 ହେବ। ତ ଏଠୁ 50 ଜଣ ଝିଅ ଯଦି ଚାଲି ଯିବେ ତାହେଲେ ଅନୁପାତ କେତେ ହେବ, ଏଇଟା 100 ହେଇଯିବ, 100 ହେଇଗଲା ଏଇଟା 200 ହେଇଯିବ। ଝିଅ ସଂଖ୍ୟା ହେଇଗଲା 100, ପୁଅ ସଂଖ୍ୟା ହେଲା 200। ତ ଏଇଟା ମନେ ମନେ ଆପଣ କରିପାରିବେ, ଖାତା କଲମର ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା, ତ ଏନ୍ସର୍ ହେବ ସେଇଟା 50। 25 ଜଣ ବାଲକଙ୍କର ହାରାହାରି ବୟସ 15, ଯଦି ପ୍ରଥମ 12 ଜଣ ଓ ଶେଷ 12 ଜଣଙ୍କର ହାରାହାରି ବୟସ ଯଥାକ୍ରମେ 14.5 ଓ 15.5 ହୁଏ, 13 ନମ୍ବର ସ୍ଥାନରେ ଥିବା ବାଲକର ବୟସ କେତେ? ତ ଦେଖ, ଏ ମାନେ 25 ଜଣ ଅଛନ୍ତି, ତ 1 ରୁ 12 ଜଣ ଅଛନ୍ତି ଏଇଟା, ମଝିରେ 13 ଜଣ ପିଲା 13 ନମ୍ବର ପିଲା ଅଛି, ପୁଣି ଏଠି 12 ଜଣ ଅଛନ୍ତି। ତ କ'ଣ କହିଛି, 25 ଜଣଙ୍କର ହାରାହାରି ବୟସ 15 ବର୍ଷ, ତାର ଅର୍ଥ ଯଦି 25ରେ ଆମେ 15 ଗୁଣ କରିଦେବା ତାହେଲେ 25 ଜଣଙ୍କର ମୋଟ ବୟସ ବାହାରିଯିବ। 25 ଜଣଙ୍କର ମୋଟ ବୟସ ଏଠି ପାଇଗଲେ, ଆଉ ଏଇ ଯେଉଁ 12 ଜଣଙ୍କର ହାରାହାରି ଦେଇଛି ଏଠି 12 ଜଣଙ୍କର ମୋଟ ବୟସ ପାଇଯିବା, ଏଠି ଯେଉଁ 12 ଜଣ ଦେଇଛି ଏଠି ମୋଟ ବୟସ ପାଇଯିବା 12 ଜଣଙ୍କର। ତ ଏଇ 12 ଏବଂ ଏଇ 12 24 ଜଣଙ୍କର ମୋଟ ବୟସ ପାଇଗଲେ, ଆଉ ଏଠି ଦେଇଛି 25 ଜଣଙ୍କର ମୋଟ ବୟସ ଆମେ ବାହାର କରିଛେ। ତ ସେ ଯେଉଁ ଗୋଟେ ପିଲା ରହିଗଲା, ଏଇ 24 ଜଣଙ୍କର ମୋଟ ବୟସ ସେଠିରୁ ସେ 25 ଜଣଙ୍କ ଠାରୁ ଯଦି କାଟିଦେବା ତାହେଲେ ତା'ର ବୟସ ବାହାରିଯିବ। ତ ସେମିତି କରିବା, ତ 25 ଜଣଙ୍କର ମୋଟ ବୟସ କେତେ? 25 × 15। ତ 25 × 15 କେତେ ହେବ? 375 ହେବ। ତ 25 ଜଣ ପିଲାଙ୍କର ମୋଟ ବୟସ ହେଲା 375। ତ ଲେଫ୍ଟ ସାଇଡ଼୍ରେ ଯେଉଁ 12 ଜଣ ଥିଲେ ସେମାନଙ୍କର ମୋଟ ବୟସ କେତେ? 12 × ଏଇ ଯେଉଁ ହାରାହାରି ଦେଇଛି 14.5, ଏଇଟାକୁ ଗୁଣ କଲେ କେତେ ହେବ? 14.10। ଦେଖ, 14 × 10 ହେଲା 140, 14 × 2 ହେଲା 28, 140 ଆଉ 28 ହେଲା କେତେ? 168। ତାପରେ ଏଇ 0.5 ଯେଉଁଟା ଅଛି କେତେଟା ଏମିତି ଗୁଣ ହେବ? 12, 12ଟା 0.5 ମାନେ 6। ତ 168 ଆଉ 6 ହେଲା 174, ତ ଏଇଟା ହେଇଗଲା 174। ଆଉ 12 ଜଣଙ୍କର କେତେ ଦେଇଛି? 15.5 ଦେଇଛି। ତ ସେମିତି ଗୁଣ କରିବେ, 15 × 12 କଲେ 180 ହେବ, ଆଉ ସେ 12 ଜଣଙ୍କର 0.5 ହେବ, ତ 186। ତ ଏଇ ଦୁଇଟାକୁ ଆଡ଼୍ କଲେ କେତେ ହେବ? 360 ହେବ। 6 × 4 = 10, 7 × 8 = 15, 1 × 1 = 3, ତ ଏଇଟା 360 ହେଲା। ତ 24 ଜଣଙ୍କର ପିଲାଙ୍କର ବୟସ କେତେ ହେଲା? 360। ଆଉ 25 ଜଣଙ୍କର ପିଲାର ବୟସ କେତେ ଦେଇଛି? 375 ଆମେ ବାହାର କରିଛି। ତ ସେ ମଝି ପିଲା ଯେଉଁ ରହିଗଲା 13 ନମ୍ବର, ତା'ର ବୟସ କେତେ ହେବ? ଏଇ 360 କାଟିଦେବା 375ରୁ, ତ ଏଇଟା ହେବ 15 ବୟସ ହେଇଯିବ ତା'ର ଏନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କେତେ ବର୍ଷରେ 3% ସରଳ ସୁଧରେ 2500 ମୂଳଧନର ସୁଧ, 1500 ମୂଳଧନର 7% ସରଳ ସୁଧରେ 5 ବର୍ଷର ସୁଧ ସହିତ ସମାନ ହେବ? ତ ଏଇଟା ଦୁଇଟା କେସ୍ ଦେଇଛି, ଦେଖନ୍ତୁ। ମାନେ କ'ଣ କହୁଛି, 2500 ଟଙ୍କା ଯଦି ଉଦାହରଣ ନେବ,
ଆଉ 3% ସରଳ ସୁଧରେ ହେଲା, ଯେତେ ଟଙ୍କା ସୁଧ ହେବ 1500 ଟଙ୍କା ଯଦି ଉଧାରି ନେବ 7% ସୁଧ ସରଳ ସୁଧ ହାରରେ 5 ବର୍ଷର ମଧ୍ୟ ସେତେ ହେବ। ତ ଏଠି ଏଇଟା ମାଗିଛି ଫାର୍ଷ୍ଟରେ କେତେ ବର୍ଷରେ 2500 ଟଙ୍କା ଉଧାରି ନେଲେ 3% ସୁଧ ହାରରେ ଉଭୟ କେସ୍ରେ ସମାନ ହେବ। ତ ଆମେ କ'ଣ କରିବା, ଦୁଇ କେସ୍ରେ ଆମେ ଭ୍ୟାଲୁ ପୁଟ୍ କରିଦେବା, ଇଣ୍ଟରେଷ୍ଟ ବାହାର କରିଦେବା, ଇଣ୍ଟରେଷ୍ଟର ଫର୍ମୁଲା ପକେଇଦେବା। ତ ଫାର୍ଷ୍ଟ କେସ୍ରେ ଇଣ୍ଟରେଷ୍ଟ କେତେ ହେବ, ଫାର୍ଷ୍ଟ କେସ୍ରେ ଇଣ୍ଟରେଷ୍ଟ କେତେ ହେବ, PTR/100 ଆଇ ଇକ୍ୱାଲ୍ ଟୁ କ'ଣ ହୁଏ, PTR/100। ତ ଫାର୍ଷ୍ଟ କେସ୍ରେ ପି ଜାଗାରେ କେତେ 2500 ଦେଇଛି, ଟି ଜାଗାରେ କେତେ, ଟି ଆମକୁ ଜାଣିବାର ଅଛି, ଆର୍ଟା କେତେ 3% / 100 ଇକ୍ୱାଲ୍ ଟୁ, ଏଇଟା ଫର୍ମୁଲା ଜଷ୍ଟ ଲେଖିଲି, ଏଇଟା ଛାଡ଼ ଏବେ, ଇକ୍ୱାଲ୍ ଟୁ ଆଉ ନେକ୍ସଟ କେସ୍ର ପିଟା କେତେ, ନେକ୍ସଟ କେସ୍ର ହେଲା 1500 ପିଟା, ତାପରେ ଟିଟା 5 ବର୍ଷ ଏବଂ ଆର୍ଟା 7% ଦେଇଛି / 100। ଦେଖ ବୋଥ୍ ସାଇଡ଼୍ରେ 100 100 ଅଛି, କାଟ କଟିଗଲା। ତାପରେ କେତେରେ କାଟିବା ଆମେ, ଏଇ ଏଠି 00 ଅଛି 2500ରେ, 1500ରେ ଅଛି ସେଇଟା କାଟିଦେବା। ତାପରେ 15 আর 25 আমি কাটি পারি, 5 3 15, 5 5 25। তারপরে এটি গোটে 5 আছে সেটা কটি যাব, এই 5 কটি যাব, হেলা। তারপরে এই 3 এই 3 কটি যাব, আর গোটে রহলা 7। এটা খাতা খাতা কলমটা আপনারা করিবে, টি ইকুয়াল টু কেতে হইব, 7 হব করেক্ট আনসার, 7। নেক্সট কোশ্চেন বুঝবা, 24 নম্বর কোশ্চেন, চিনির দর 25% বড়ি যাবার সীমা 100 টঙ্কার পূর্ব অপেক্ষা 1 কিগ্রা কম চিনি কিনিলা, বর্তমান ଚିନିର କିଗ୍ରା ପ୍ରତି ଦର କେତେ। 25% ବଢ଼ିଯିବାରୁ, ରେଟ୍ଟା 25% ହୋଇଯିବାରୁ, ସେ 100 ଟଙ୍କାରେ ଆଗରୁ ଯେତେ କେଜି ନେଉଥିଲା ଏବେ 1 କେଜି କମ୍ ନେବ, ତାହେଲେ ସେ ଚିନିର କେଜି ପ୍ରତି ଦାମ୍ କେତେ ବୋଲି କହିଛି ବର୍ତ୍ତମାନ। ତ ଆମେ କ'ଣ କରିବା, ଏଇଟା ସର୍ଟକଟ୍ ଟ୍ରିକ୍ ମଧ୍ୟ ଅଛି, କିନ୍ତୁ ଆମେ ଟ୍ରେଡିସନାଲ୍ ମେଥଡ଼୍ରେ ଏଇଟା କରିବା, କାହିଁକିନା ଆପଣ ବୁଝିପାରିବେ। ତ ଏଇଟା ଯଦି ଆମେ କରିବା, ମନେକର ଚିନିର ଦାମ 1 ଟଙ୍କା କେଜି, 1 କେଜିକୁ 1 ଟଙ୍କା, 1 କେଜିକୁ ଯଦି 1 ଟଙ୍କା ହେଲା, 100 ଟଙ୍କାରେ କେତେ କେଜି ବାହାରିବ, କିଣିବ 100 / x, ଗୋଟିଏ କେଜିକୁ ଯଦି 5 ଟଙ୍କା, 100 କେଜିକୁ କେତେ, 100 / 5, ଯେମିତି କରୁ ଏଇଟା ମଧ୍ୟ ସେମିତି, ଗୋଟିଏ କେଜି ଚିନିର ଦାମ ଯଦି 1 ଟଙ୍କା ହେଲା, 100 କେଜିରେ 100 ଟଙ୍କାରେ କେତେ କେଜି ମିଳିବ, 100 / x କେଜି ମିଳିବ, ହେଲା। ତ ଯେତେବେଳେ ରେଟ୍ଟା 25% ବଢ଼ିଯାଇଛି, ରେଟ୍ଟା ଏକ୍ସ ଏକ୍ସ ଥିଲା, ଏକ୍ସର 25% ବଢ଼ିଗଲା, ତାହେଲେ ସେତେବେଳେ କେତେ ବାହାରିଛି, 1 କେଜି କମ୍ କିଣା ହେଇଛି। ତ ଏଇଟା 100 / x କେଜି ହେଲା ଫାର୍ଷ୍ଟ କେସ୍ରେ। ତାପରେ 1 ଟଙ୍କା ଥିଲା, ଚିନିର ଦାମ 1 ଟଙ୍କା ଥିଲା, ତା'ର 25% ବଢ଼ିଗଲା, ମାନେ 1+x 25% ହେଇଯିବ ଚିନି କେଜି। 1/25% ମାନେ କ'ଣ, 1/25/100, 25/100 ମାନେ କ'ଣ, 25 × 125। ତ ଏଇଟା ହେଇଗଲା 1+x/4। ତ ଏଇଟାକୁ ସଲ୍ଭ କଲି, ଲସାଗୁ ନେଇଯିବ ଚେୟାର, ଏଇଟା 4x+x, ତ ଏଇଟା ହେଇଗଲା 5x+4। ତ ଚିନିର ବର୍ତ୍ତମାନ ରେଟ୍ କେତେ ହେଲା, 5x/4, ତାହେଲେ 100 ଟଙ୍କାରେ କେତେ କେଜି ମିଳିବ, 5x/4, ମାନେ ଏଇଟାକୁ ଆମେ ଲେଖିପାରିବା, 100ରେ ଏଇଟା ହରଣ ହେଇଛି, ଉପରକୁ ଗଲେ କ'ଣ ହେବ, ଗୁଣ ହେଇଯିବ। ତ ଚେୟାର ବିଭକ୍ତ 5x, ଏଇଟା ଦେଖ 5, ଆଉ ଏଇଟା 20 କଟିଯିବ, ତ ଏଇଟା ହେଲା 80/x, କେତେ ହେଇଗଲା, 80/x କେଜି, 80/x କେଜି ଏଇଟା ମିଳିଲା। କିନ୍ତୁ ଆଗରୁ କେତେ ମିଳିଥିଲା ଆମର, 100 ଟଙ୍କାରେ କେତେ କେଜି ମିଳିଥିଲା, 100 / x ମିଳିଥିଲା। ପ୍ରଶ୍ନାନୁସାରେ କ'ଣ, ମାନେ ଏଇଟା 1 କେଜି କମ୍, ମାନେ ଆଗରୁ ଯେତେ ମିଳୁଥିଲା 25% ବଢ଼ିଯିବାରୁ 1 କେଜି କମ୍ ମିଳିଲା, ତା'ପରେ ତ 100 - 1, ଏ ସରି 100/x - 1 କରିଦେଲେ 80/x ହେଇଯିବ। ତ ଏଇଟା କେତେ ହେବା, ଏଇଟା ଯଦି ସଲ୍ଭ କରିବା ତାହେଲେ ଏହାର ଏନ୍ସାର୍ ହେବ କେତେ ହେବ, ମାଇନସ୍ କରିଦେବା ଏଇଟାକୁ, 100 - x/x ହେଇଗଲା, ଏଇଟା ଏଇଟା ହେଲା 80/x। ତ ଏଇ ଏକ୍ସ ଏକ୍ସ କଟିଗଲା, ତ ଏଇ ଦେଖ 100 - x = 80 ହେଇଗଲା, 100 - x = 80। ତ ଏଇ ଏକ୍ସ ଯଦି ଏ ସାଇଡ଼କୁ ଯିବ ଏବଂ 80 ଯଦି ଇଆଡ଼େ ଆସିବ, 100 - 80 = x, ତାହେଲେ x = ହେଇଗଲା 20। ତ ଚିନିର ସେତେବେଳେ ରେଟ୍ ଥିଲା କେତେ,
20 ଟଙ୍କା। ତ ଏବେ କେତେ କହିଛି ସେ? ଏବେ ବର୍ତ୍ତମାନ ଚିନିର କିଗ୍ରା ପ୍ରତି ଦର କେତେ? ତ ବର୍ତ୍ତମାନ ଚିନିର କିଗ୍ରା ପ୍ରତି ଦର ଆମେ କେତେ କରିବା? ତାର କେତେ ପରସେଣ୍ଟ ବଢ଼ିଛି? 20ର 5% କେତେ? ବର୍ତ୍ତମାନ 20ର 5% ହେଲା, ଏ ସରି 20ର 25% ହେଲା କେତେ? 25% ବଢ଼ିଯାଇଛି, 25% ହେଲା 5। ତ 20 + 5 ହେଇଯିବ କେତେ? ଆନ୍ସର୍ ହେଇଯିବ 25 ଟଙ୍କା ହେବ। ତାପରେ ଦେଖିବା, ଗୋଟିଏ ସିଲିଣ୍ଡର ବ୍ୟାସାର୍ଦ୍ଧ ଗୋଟିଏ ଗୋଳକର ବ୍ୟାସାର୍ଦ୍ଧ ସଙ୍ଗେ ସମାନ, ସେମାନଙ୍କର ଆୟତନ ସମାନ ଅଟେ, ତେବେ ସିଲିଣ୍ଡରର ଉଚ୍ଚତା ତା'ର ବ୍ୟାସାର୍ଦ୍ଧର କେତେ ଗୁଣ? ତ ଏଠି କ'ଣ କହିଛି, ଦେଖ ଆମେ ଫର୍ମୁଲା ପକାଇଦେବା। ଆୟତନ ବହୁତ କେସ୍ରେ ଆୟତନ ସମାନ ଅଛି ବୋଲି କହୁଛି। ତ ସିଲିଣ୍ଡର ଆୟତନ ହେଲା π r² h, ଏବଂ ଗୋଲକର ଆୟତନ ହେଲା 4/3 π r³। ତ ଏଠି କ'ଣ କଟିବ? π କଟିଯିବ। ତାପରେ r² ଏଠି ଅଛି, ଏଠି କ'ଣ ଅଛି? r³ ଅଛି, ତ ଗୋଟିଏ r ରହିଯିବ କଟିଗଲେ। ତ h ଇକ୍ୱାଲ୍ ଟୁ କେତେ ହେଇଗଲା? 4/3 r ହେଇଗଲା। ତାର ଅର୍ଥ ତେବେ ସିଲିଣ୍ଡରର ଉଚ୍ଚତା ତାର ବ୍ୟାସାର୍ଦ୍ଧର କେତେ? 4/3 ଗୁଣ 4/3 ହେବ। କରେକ୍ଟ ଆନ୍ସର 26 ନମ୍ବର କରିବା। ଦି SCF 2 ନମ୍ବର ମାନେ ଦୁଇଟି ସଂଖ୍ୟାର ଗୋସାଗୁ ଦେଇଛି 13, ସେମାନଙ୍କର ଗୋସାଗୁ 13 ଏବଂ ଗୋଟିଏ ସଂଖ୍ୟା 91 ହେଲେ ଆଉ ଗୋଟିଏ କେତେ? ଯେହେତୁ ଗୋସାଗୁଟା 13 ଦେଇଛି, ଏଠି ଯେଉଁ ସଂଖ୍ୟା ହେବ ସେଇ ସଂଖ୍ୟା ମଧ୍ୟ 13 ଦ୍ୱାରା ବିଭାଜ୍ୟ ହେବ। 13 ହେଇପାରେ, 26 ହେଇପାରେ, ତାପରେ 39, 13 ଚାଉ କେତେ? 52, 65, 78, 91 ଏସବୁ ହେବ। ତ ଏଠି 65 ମଧ୍ୟ ଦେଇଛି ଏବଂ 13 ମଧ୍ୟ ଦେଇଛି। ତ ସେଥିପାଇଁ ବୋଥ୍ ହେବ ଆନ୍ସର, ଏ କୋଶ୍ଚିନ୍ଟା ଆନ୍ସର ଅପସନ୍ଟା ରଙ୍ଗ ଅଛି। ତାପରେ 27 ଦେଖିବା, ଯଦି ଦୁଇଟି ଗୋଲକର ପୃଷ୍ଠତଳର ଅନୁପାତ 4:25 ହୁଏ, ତେବେ ସେମାନଙ୍କର ଘନଫଳ କେତେ? ମାନେ ଦୁଇଟି ଗୋଲକର କ'ଣ ଦେଇଛି? ପୃଷ୍ଠତଳ, ପୃଷ୍ଠତଳର ଫର୍ମୁଲା କ'ଣ? 4π r². ତ ଗୋଟିଏ ହେଲା r² ମନେକର, ଗୋଟିଏ ବୃତ୍ତ, ଏ ସରି ଗୋଟିଏ ଗୋଲକ, ଆଉ ଗୋଟିଏର ହେଲା 4π r² କେତେ ଦେଇଛି? 4 ବିଭକ୍ତ 25 ଦେଇଛି। ତ ଏଠି କ'ଣ କରିବା? 4π 4π କାଟିଦେବା। ତ r² / r² ହେଲା 4/25। r1/r² କେତେ ହେଇଯିବ? r1/r² ନେକ୍ସଟ ଷ୍ଟେପ୍ରେ ସ୍କୋୟାର ରୁଟ୍ ହେଇଯିବ, 2/5 ହେଇଯିବ। r1/r² ଯଦି 2/5 ହେଲା, ତାହେଲେ ସେମାନଙ୍କର ଆୟତନଟା କେତେ? ଆୟତନ ମାଗିଛି, ଘନଫଳ ମାଗିଛି, ଆୟତନ ହେଲା 4/3 π r³ ହେବ ପ୍ରଥମଟିର, ଦ୍ୱିତୀୟଟିର ହେବ 4/3 π r³ ହେବ। ତ 4/3 π 4/3 π କାଟିଦେବା। ତ r³ / r² ତ ଏଠି 2³ ଆଉ 5³, ତ ଏଇଟା ହେଲା 8 / 125 ହେବ କରେକ୍ଟ ଆନ୍ସର। ତାପରେ ଦେଖିବା 28, 15 ବର୍ଷ ପୂର୍ବେ ମୋର ବୟସ ମୋ ପୁଅ ବୟସର 3 ଗୁଣ ଥିଲା, ବର୍ତ୍ତମାନ ମୋର ବୟସ ମୋ ପୁଅ ବୟସର 2 ଗୁଣ ଅଟେ, ତେବେ ବର୍ତ୍ତମାନ ଆମ ଦୁଇ ଜଣଙ୍କର ବୟସ ମିଶି କେତେ? ତ 15 ବର୍ଷ ପୂର୍ବେ ଆମେ ନେଇଯିବା, 15 ବର୍ଷ ପୂର୍ବେ ପୁଅର ବୟସ ମନେକର ଏକ୍ସ, 15 ବର୍ଷ ପୂର୍ବେ 15 ଇୟର୍ ବିଫୋର୍ ୱାଇ ବି ଲେଖିଦେଉଛି, ଏବଂ ସେ ତା ବାପାର ବୟସ କେତେ? 3 ଗୁଣ ମାନେ 3x, 15 ବର୍ଷ ପୂର୍ବେ। ତାପରେ କହିଛି ଯେ ବର୍ତ୍ତମାନ ମୋ ବୟସ ମୋ ପୁଅ ବୟସର 2 ଗୁଣ। ତ ବର୍ତ୍ତମାନ ବୟସ ଆମେ ବାହାର କରିବା, ଦେଖ ଏଇଟା ହେଲା 15 ବର୍ଷ ପୂର୍ବେ ନେଇଛନ୍ତି, ତ ବର୍ତ୍ତମାନ ବୟସ କେତେ? 15 ଆଡ଼୍ କରିଦେବା, ଏଠି ମଧ୍ୟ 15 ଆଡ଼୍ କରିଦେବା। ତ ପୁଅର ବୟସ ହେଲା x + 15, ବାପାର ବୟସ ହେଲା 3x + 15, ବର୍ତ୍ତମାନ ବୟସଟା। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ କହିଛି, ମାନେ ବାପାର ବୟସ ପୁଅ ବୟସର 2 ଗୁଣ, ମାନେ ଆମେ କ'ଣ ଲେଖିପାରିବା? 2 × x + 15 = 3x + 15 ଲେଖିପାରିବା। 2 × x + 15 = 3x + 15 ଏମିତି ଲେଖିପାରିବା। ତାପରେ ସଲ୍ଭ କରିଦେବା ତାକୁ, 2x + 30 = 3x + 15। ତ ଏଇ 3x ଇଆଡ଼େ ଗଲେ -3x ହେଇଯିବ, 2x - 3x ହେଲା -x, ଏଇ 30 ସିଆଡ଼େ ଗଲେ -30 ହେଇଯିବ, 15 - 30 ହେଇଗଲା -15, ତାହେଲେ x = ହେଲା 15। x = ଯଦି 15 ହେଲା, ତାହେଲେ x = ଯଦି 15 ହେଲା, ତାପରେ ବାପାର ବୟସ କେତେ ହେବ? x = 15, ତାହେଲେ ବାପାର ବୟସ କେତେ? 3x ମାନେ କେତେ? 45। ଏଇଟା କେତେ ବର୍ଷ ପୂର୍ବେ? ଏଇଟା 15 ବର୍ଷ ପୂର୍ବେ। ତେବେ ବର୍ତ୍ତମାନ ଆମ ଦୁଇ ଜଣଙ୍କର ବୟସ କେତେ? ତ ବର୍ତ୍ତମାନ କେତେ ନିଆହେଇଛି? x, ଏଇଟା 15 ବର୍ଷ ପୂର୍ବେ ତାକୁ 15 ବର୍ଷ ହେଉଥିଲା, ତ ଏବେ କେତେ? ଏଇଟାକୁ 30 ହେବ,
ଆଉ ଏଇଟାକୁ କେତେ ହେବ 45 ଆଉ 15 କେତେ ହେବ 60 ହେବ ବର୍ତ୍ତମାନ। ତ ଦୁଇ ଜଣଙ୍କୁ ମିଶିକି କେତେ ବର୍ଷ ହେଇଯିବ, ଏଇଟା 90 ବର୍ଷ ହେଇଯିବ ସେମାନଙ୍କର ବର୍ତ୍ତମାନ ବୟସ ହେଲା, ଏଇଟା 90 ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି 133.6336 ବର୍ଗମିଟର ହେଲେ ପଡ଼ିଆର ପରିସୀମା କେତେ? ତ ଏହାର ଜଷ୍ଟ ବର୍ଗମୂଳ ବାହାର କରିବ କାହାର, ଦେଖ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ଯଦି ଦେଇଛି, ଏଇଟା ଟୋଟାଲ କ୍ଷେତ୍ରଫଳ ଦେଇଛି, ତୁମେ ବାହୁ ବାହାରିବା, ବାହୁ ଯଦି ବାହାରିଗଲା ତାହେଲେ ତା'ର ପରିସୀମାଟା 4×1 କରିଦେବ, ତାହେଲେ 133.6336 ଏହାର ତୁମେ ବର୍ଗମୂଳ କେମିତି କାଢ଼ିବ ସେଇଟା ହେଲା। ଦେଖ ଆମେ କାଢ଼ିଦେବା ନହେଲେ ଦୁଇ ଦୁଇଟାରେ ଗାର ଦେଇଦେବ, ଆଉ ଏଇଟା ଦେଖ ଏଇଟା ଲେଫ୍ଟ ସାଇଡ଼ରୁ ଆସିଲେ ଏଇଟା ରାଇଟ୍ ସାଇଡ଼ରୁ ଯାଏ, ତ ଏଇଟା 1 ଆସିବ, 1 1କୁ 1 ଆସିବ, ତା'ପରେ ଆସିଲା 33, 1ର ଡବଲ ଏଠି ନେଇଯିବ 2, ପୁଣି 1 ଆସିବ 2, 1 ହେଲା 21, ତ 3ରୁ 1 ଗଲା 2, ଏଇଟା ହେଲା 12, ତା'ପରେ 63 ଆସିଯିବ, ଡେସିମାଲ ପଏଣ୍ଟ ଆସିଯିବ, 63 ଆସିଯିବ, 1263 ହେଇଯିବ, ତ ଏଠି 11 ହେଇଛି, 11ର ଡବଲ ଏଠି ହେଇଯିବ 22, 22 ଯଦି ହେଇଯିବ ତା'ପରେ 5 ଯିବ, 11.5 ହେଇଯିବ, ତା'ପରେ 6 ଯିବ, ଏମିତି କରିକି କରିବେ, ଏଇଟା 11.56 ହେବ। କ'ଣ ବାହୁ, ବାହୁ ଯଦି 11.56 ହେଲା, 11.56 ଯଦି ବାହୁ ହେଲା ତାହେଲେ ତା'ର ପେରିମିଟର କେତେ ହେବ, 4×1 କରିବେ, 4×1 କଲେ ଏଇଟା ହେଇଯିବ 46.25 ହେବ କରେକ୍ଟ ଆନ୍ସର, ଏ ସରି 46.24 ହେବ, 46.24 ହେବ କରେକ୍ଟ ଆନ୍ସର। ସେଇଟା ମଲ୍ଟିପ୍ଲାଏ କରିବେ, ମଲ୍ଟିପ୍ଲାଏ କରିକି ସେଇଟା କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫାଇଣ୍ଡ ଦି ଏଲ୍ସିଏମ୍ ଅଫ୍ ଏ ସ୍କୋୟାର ଏ ବି ଏଣ୍ଡ ଏ ବି ମାଇନସ୍ ବି ସ୍କୋୟାର, ତ ଏଇଟା ହେବା ଏଲ୍ସିଏମ୍ କରିବେ ଯଦି, ଏଲ୍ସିଏମ୍ କଲେ କ'ଣ ହେବ, ଏ ସ୍କୋୟାର ପ୍ଲସ୍ ଏ ବି ଦେଇଛି ଗୋଟେ, ଆଉ ଗୋଟେ ଏ ବି ମାଇନସ୍ ବି ସ୍କୋୟାର ଦେଇଛି, ତ ଏହାର ଉତ୍ପାଦକ ନିର୍ଣ୍ଣୟ କରିଦେବା, କେତେ କମନ୍ ଯିବ ଏଠି, ଏ କମନ୍ ଯିବ, ଏ ପ୍ଲସ୍ ବି ହେଇଯିବ ଏଇଟା, ଏଠି କେତେ କମନ୍ ଯିବ, ବି କମନ୍ ଯିବ, ଏ ମାଇନସ୍ ବି ହେଇଯିବ, ତ ଏଲ୍ସିଏମ୍ରେ କ'ଣ ହୁଏ, ସବୁକୁ ନିଆଯାଏ, ମାନେ କମନ୍ ଯେଉଁଟା ଅଛି ସେଇଟା ଯିବ, ତା ସହିତ ଯେଉଁଟା କମନ୍ ନାହିଁ ସେଇଟା ମଧ୍ୟ ଯିବ, ଏବଂ ଯେଉଁଟା ସର୍ବାଧିକ ଥର ଅଛି ସେଇଟା ନେବା, ତ ଏ ଅଛି ଏ ଆସିବ, ବି ଅଛି ବି ଆସିବ, ତା'ପରେ ଆସିବ ଏ ପ୍ଲସ୍ ବି, ତା'ପରେ ଆସିବ ଏ ମାଇନସ୍ ବି, ତ କେଉଁଠି ଅଛି ସେଇଟା ଦେଖିବା, ତ ଏଠି କେଉଁଠି ଅଛି, ଦୁଇଟା କେସ୍ରେ ଅଛି, ଦେଖ ପ୍ରଥମେ ବି ଅଛି ଆଉ ସେକେଣ୍ଡ କେସ୍ରେ ମଧ୍ୟ ଅଛି, ତ ସେଇଟା ମଧ୍ୟ ସେମିତି ଆନ୍ସର ହେବ। ତା'ପରେ ଦେଖିବା 31, 6375ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗୀୟ ସଂଖ୍ୟା ହେବ? ତ ତୁମେ ଜାଣିଛ 6375ର ନେକ୍ସଟ କେଉଁ ସଂଖ୍ୟାର ସ୍କୋୟାର ରୁଟ୍ ଆମେ କାଢ଼ିଥାଉ, 6400 ଗୋଟେ ଅଛି ଯାହାର ବର୍ଗମୂଳଟା ହେଲା 80, ତ 6375ରେ ଏଇଟା ଦେଖିକି ମଧ୍ୟ କରିପାରିବ, 25 ଆଡ଼୍ କଲେ ତୁମର କ'ଣ ହେବ, ଏଇଟା ନେକ୍ସଟ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଆଉ ଯଦି ସେମିତି କରୁନ ଏଇଟା ଆକ୍ଚୁଆଲ ପ୍ରୋସେସ୍ କେମିତି କରିବା, 6375ର ତୁମେ କ'ଣ କରିବ, ବର୍ଗମୂଳ ବାହାର କରିଦେବ, ବର୍ଗମୂଳ ବାହାର କଲେ ଏଇଟା କେତେ ଯିବ, 77 ଯିବ, 49, 3×13 ଗଲା କେତେ 4, ଆଉ 5×4 ଗଲା କେତେ 1, ତ ଏଇଟା ହେଲା 1475, ଆଉ ଏହାର ହେଲା ଡବଲ, 7ର ଡବଲ ହେଲା 4×14, ତ ଏଇଟା ଏବେ 9ରେ ଯିବ, 9ରେ ଗଲା ଏଇଟା ହେଲା 79, 79 ଯଦି ଯାଉଛି ତାହେଲେ 79 ଗଲେ ଏଇଟା ମାନେ କମ୍ପ୍ଲିଟଲି ଡିଭିଜିବୁଲ ହେବ ନାହିଁ, 79×9 ତୁମେ କରି ଦେଖିବ, ଏଇଟା 1341 ହେବ, 1341 ହେଲେ 5ରୁ ହେଇଗଲା 4, 7ରୁ 4 ହେଇଗଲା 3, ତ ଏଇଟା 134 ହେଇଯିବ, ତ ନେକ୍ସଟ ହେଲା 79, 79 ନେଲେ 134 ବଳିଯାଉଛି, ତ ନେକ୍ସଟ କେତେ ହେଉଛି, 79ର ନେକ୍ସଟ ସଂଖ୍ୟା କେତେ 80, 80ର ସ୍କୋୟାର କେତେ, ତ 6400 ରୁ 6375କୁ ମାଇନସ୍ କରିଦେବ, ତ 25 ହେବ କରେକ୍ଟ ଆନ୍ସର, ଏଇଟା ପ୍ରୋସିଜର। 32 କରିବା, ଏକ ବିଦ୍ୟାଳୟରେ 200 ଜଣ ଛାତ୍ରଛାତ୍ରୀ ଓ 100 ଜଣ ଶିକ୍ଷକ ଅଛନ୍ତି, ଛାତ୍ର ଓ ଛାତ୍ରୀ ଅନୁପାତ ହେଲା 7:3 ହେଲେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଅନୁପାତ କେତେ? ତ ବିଦ୍ୟାଳୟରେ 200 ଜଣ ଛାତ୍ରଛାତ୍ରୀ ଅଛନ୍ତି, 200 ଜଣ ସେ ଭିତରୁ କ'ଣ 7x ଅଛନ୍ତି ଛାତ୍ର ଆଉ ଛାତ୍ରୀ ଅଛନ୍ତି 3x, ଯେହେତୁ 7:3 ଦେଇଛି ଆମେ ଏମିତି ଲେଖିପାରିବା, ତ ଦୁଇଟା ମିଶିଲେ କେତେ ହେଉଛି 10x,
टेन एक्स छात्र छात्री कि टेन एक्स इक्वल टू के दिखाई दुईश दिखाई ताहले एक्स इक्वल टू के दुईश रे टेन हरण करदे मैंने कोड़े कोड़े बाहरी जी एक्स इक्वल टू है कोड़े तो सेभेन एक्स जोटा दे पुओ संख्या सेटाला सेभेन एक्स मान कौन कोड़े गुण सात शहे चालीस आउ थ्री एक्स मान कौन कोड़े गुण थ्री ट्वेंटी इंटू थ्री है सिक्सट आउ टीचर संख्या के दस दे तो यार अनुपात के अनुपात नहीं जा दस दस रे हरण करदे सबको दस रे हरण कले चौद यटा हो छाइ एक चौदह छ एक हम करेक्ट आंसर। 33 नंबर देखा दि एडिशन ऑफ टू नंबर इज 15 एंड दि एडिशन ऑफ देयर स्क्वायर इज 113 व्हाट आर दि टू नंबर्स माने दुईटा संख्यार जोगफल है 15 एवं सेमानकर वर्गर जोगफल है 113 तो यहाँ ऑप्शन देखिए आम कर देबा देख एक्श एटा है कैसे चार रहा षोह आ एगार रहा एक सौ एकुश यहाँ मिसेले हम ना यहाँ पचीस आ दस रहा शहे यहाँ मध्य हे ना छो हे ना करेक्ट हम कौटा सात और आठ सात रहा उनचास आ आठ रहा चौसठी तो यहाँ शहे तेरह तो एमती कले जल्दी ऑप्शन को पिक आउट करी गली। 34 देखा 8000 टंका मूलधन को शतकड़ा 5 टंका सुध हार में करज दे तीन वर्ष पर चक्रवृद्धि सुध के तो चक्रवृद्धि सुधर फर्मूला है अमाउंट इक्वल टू कौन हुए प्रिंसिपल इंटू वन प्लस आर बाय हंड्रेड टू दि पावर एन तो पी जगह के लिखा 8000 वन प्लस आर जगह के लिखा 5 टंका सुध हार कही पाँच वियुक्त शहे एनटा के बर्ष कही एनटा तीन वर्ष कही तो ये तीन लिखा तो 8000 है यहाँ यहाँ पाँच आ कोड़े कटिज तो एक प्लस वन बाय कोड़े क्यूब है यहाँ के 8000 वन प्लस वन बाय कोड़े क्यूब तो यहाँ हो 8000 गुण लसाऊ गला कोड़े कोड़े को कोड़े प्लस वन तो 21 क्यूब तो 8000 गुण 21 क्यूबटा के 21 क्यूब हूँ 9200 यहाँ 61 हे 9261 गुण करा 9261 कोड़े क्यूब है 8000 तो 8000 8000 कटिगला एमाउंट हो 9261 तो सुध सहित के 9261 है सुध के मानते मूलधन थी 8000 आउ संबल सुध है 9261 तो ये 8000 माइनस करदे तो यहाँ हो 1261। तापर देखा 35 जड़े कलम दुकानी कलम प्रति 50 हिसाब से 50 कलम किणला से 40 कलम को 5 टंका क्षति में बिकला तेज अवशिष्ट कलम गुड़ी से कैसे शतकड़ा लाभ से बिकले तार मोट लाभ 10% लाभ हेब तो ये ट्रिकी क्वेश्चन जड़े कलम दुकानी कौन कह 50 टंका हिसाब से 50 कि 50 टंका हिसाब से 50 किणला मानने कौन 50 गुण 50 2500 टंकर से किणी टोटाल केते टंका रे किणला 2500 टंका रे किणला तो 40 कलम को 5% क्षति रे बिकला तो गोटे कलम को केते टंका रे किणी 50 टंका रे किणी तो क्षति हला केते 5% माने 100 रे 5 टंका क्षति तो 50 रे केते 2.5 टंका क्षति तो केते रे बिकला किणी 50 रे 2.5 टंका रे क्षति हला माने 47 टंका 50 पैसा रे बिकला हला केतेटा बिकला 40 बिकला गुण करदे 40 गुण कले एटा हो 1900 टंका रे से बिकला 1900 टंकर से बिकी है तो ये कही के बिकले तो 10% लाभ हे मोड उपरे मैंने 2500 किणी 2500 किणी 10% मोड उपरे लाभ हेना कौन 2500 10% पुणी लाभ हे 2500 10% 250 तो 250 ये एड करदे तो कैसे बिकवाक पड़ो 2750 बिकवाक पड़ो बिकी 1900 बिकी तो 1900 बिकी लाभ के बिकवाक पड़ो 2750 बिकवाक पड़ो तो बाकी 10 कलम को सी के बिक नि भाव 850 टकर बिक 850 टकर बाकी कलम को निहाती भाव बिक तो बाकी कलम को कते टा दे बिक्री मूल्य है 850 किणी के 10 कलम को 500 किणी ये क्रय मूल्य कते टा लाभ करने पड़ो निहाती भाई 350 टंका लाभ करने को पड़ो तो ये आम फर्मूला पकेवा शतकड़ा लाभ फर्मूला सामान शतकड़ा लाभ सामान लाभ विभक्त क्रय मूल्य गुण 100 तो लाभ केते करिवो बोली कहली मु 350 क्रय मूल्य केते टंका 500 गुण 100
ତ 100 × 5 ହେଲା 500, ଏଇଟା 5 × 70 ହେଲା 350। ତ 70% ଲାଭରେ ବିକିବାକୁ ପଡ଼ିବ। ତାପରେ ଦେଖିବା 36 ନମ୍ବର କୋଶ୍ଚିନ୍, ଯଦି ଏ ର ଦରମା ବି ଦରମାର 25% ଅଧିକ ହୁଏ ତେବେ ବି ର ଦରମା ଏ ଦରମାର ଶତକଡ଼ା କେତେ କମ୍। ତ ପ୍ରଥମେ ଆମେ କ'ଣ କରିବା, ବି ଦରମାର 25% ଅଧିକ ଏ ର, ତ ବି କୁ ଯଦି 100 ଟଙ୍କା ନେବା ଏ କୁ କେତେ ନେବା 125 ଟଙ୍କା ନେବା, ଯେହେତୁ 25% ଅଧିକ ହେଉଛି। ତ ଏଠି କ'ଣ କହିଛି, ଓଲଟା କହିଛି, ବି ର ଦରମା ଏ ଦରମାର ଶତକଡ଼ା କେତେ କମ୍, ଠିକ୍ ଅଛି। ତ 125 ଟଙ୍କାରେ ବି ର ଦରମା କେତେ କମ୍ ହୁଏ ସେହି ହିସାବରେ କରିବା। ଦେଖ 125 ଟଙ୍କା ଯଦି ବି ର ହେବ, ଏ ର ଯଦି 125 ହେଲେ ବି ର କେତେ ହେଉଛି 100 ଟଙ୍କା ହେଉଛି ହେଲା। ତ 125 ଟଙ୍କାରେ କେତେ ଟଙ୍କା କମ୍, 25 ଟଙ୍କା କମ୍, ତ ଶତକଡ଼ା କେତେ କମ୍ ବୋଲି ମାଗିଛି ଆମକୁ। ତ ଆମେ ଜାଣିଲି ଯେ 125 ଟଙ୍କା ଯଦି ଏ ର ହେବ ବି ର କେତେ ଟଙ୍କା କମ୍ ହୁଏ, 25 ଟଙ୍କା କମ୍ ହୁଏ। ଯଦି 1 ଟଙ୍କା ହେବ ବି ର କେତେ ହେବ, 25 ବିଭକ୍ତ 125 ଟଙ୍କା ହେବ, ଏତେ କମ୍ ହେବ। ତାହେଲେ 100ରେ କେତେ କମ୍ ହେବ ହେଲା, ଯଦି ଏ ର 100 ଟଙ୍କା ତାହେଲେ ବି ର କେତେ, ଶତକଡ଼ା ମାଗିଛି ମାନେ 100 କରିଦେବା, 125 × 100, ତ 25 × 5 = 125, 5 ଆଉ ଏଇଟା କଟିଯିବ, ଏଇଟା ହେଇଯିବ 20% କମ୍ ଅଛି। ତ ଏଇଟା ଆମେ କେମିତି କଲେ, ଦେଖ ଆମେ ପ୍ରଥମେ ବାହାର କରିଦେଲେ କିଏ କେତେ ଅଧିକ ପାଉଛି, ଏ ଯଦି 125 ପାଇଲେ ବି 100 ପାଇଲା, ତ 100ରେ 125 ପାଇଲା, ସେ 125 ଯେତେବେଳେ ପାଉଛି କେତେ ଟଙ୍କା କମ୍ ପାଉଛି, ବିଟା କେତେ 125 25 ଟଙ୍କା କମ୍, ତାହେଲେ ଶତକଡ଼ା ମାଗିଛି ମାନେ 100ରେ ବାହାର କରିବ। ନେକ୍ସଟ କୋଶ୍ଚିନ୍, ଗୋଟିଏ ସାଇକେଲର କ୍ରୟ ମୂଲ୍ୟ 2000, ଏହାର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା 50% ଅଧିକ ଏବଂ ରିହାତି 20% ଦେଲେ ସାଇକେଲର ବିକ୍ରି ମୂଲ୍ୟ କେତେ। ତ ରିହାତି କେତେବେଳେ ଦିଆଯାଏ, ସବୁବେଳେ ଲିଖିତ ମୂଲ୍ୟ ଉପରେ ରିହାତି ଦିଆଯାଏ। ତ ରିହାତି କେତେ ପରସେଣ୍ଟ ଦେବ ବୋଲି କହିଛି, 20% ଦେବ ବୋଲି କହିଛି। ତ ଆମେ ଲିଖିତ ମୂଲ୍ୟ ପ୍ରଥମେ ବାହାର କରିବା, ମାର୍କ ପ୍ରାଇସ୍ ଯେଉଁଟା। ତ କ୍ରୟ ମୂଲ୍ୟ ହେଲା 2000, କ୍ରୟ ମୂଲ୍ୟ ଉପରେ କ୍ରୟ ମୂଲ୍ୟ ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା କେତେ ପରସେଣ୍ଟ ଅଧିକ, 50% ଅଧିକ, ମାନେ 100% ଯଦି ଅଧିକ ହେଇଥାନ୍ତା, 2000ର 100%କୁ 2000 ହେଇଥାନ୍ତା, 2000ର 50% ଅଧିକ ମାନେ କ'ଣ, ଅଧା ମାନେ 1000 ଅଧିକ, ମାନେ ଲିଖିତ ମୂଲ୍ୟ କେତେ ହେବ, 3000 ହେବ। ଦେଖ କ୍ରୟ ମୂଲ୍ୟ 2000 ଦେଇଛି, ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା 50% ଅଧିକ, ମାନେ 2000ର 50% କେତେ, 2000ର 50% ହେଉଛି 1000, ତ 3000 ଟଙ୍କା ହେଲା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ହେଇଗଲା 3000, ଲିଖିତ ମୂଲ୍ୟ ହେଇଗଲା 3000, ସେଥିରୁ ପୁଣି କେତେ ପରସେଣ୍ଟ ଡିସକାଉଣ୍ଟ ଦେବା, 20% ଡିସକାଉଣ୍ଟ ଦେବା। 3000ର 20% କେତେ, 1000ର 20% ହେଲା 200, 3000ର 20% ହେଲା 600, ତ ଏଇ 600ଟା ମାଇନସ୍ ହେଇଯିବ, ରିହାତି ମାନେ ମାଇନସ୍, 3000ରୁ 600 ଗଲେ 2400 ଟଙ୍କା ହେବ କରେକ୍ଟ ଆନ୍ସର। ତାପରେ 38 ନମ୍ବର ଦେଖିବା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଏଇଟା ଧାତବ ଗୋଲକୁ ତରଳାଇ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲା, ସେହି କୋନ୍ର ଉଚ୍ଚତା କେତେ ହେଲା। 5 ସେଣ୍ଟିମିଟର ଧାତବ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଧାତବ ଗୋଲକୁ ତରଳାଗଲା। ତ ଯେହେତୁ ଏଠି କ'ଣ ହେଲା, ଆୟତନ ସମାନ ରହିବ, ଧାତବ ଗୋଲକର ଆୟତନ ହେଲା କେତେ, 4/3 ବାଏ ଆର୍ କ୍ୟୁବ୍, ଆଉ କୋନ୍ର ଫର୍ମୁଲା ହେଲା କ'ଣ, ଆୟତନର ଫର୍ମୁଲା ହେଲା 1/3 ବାଏ ଆର୍ ସ୍କୋୟାର୍ ଏଚ୍ ହେଲା। ସେହି କୋନ୍ର ଉଚ୍ଚତା କେତେ ବୋଲି କହିଛି, ଯେହେତୁ ଏଠି ତୁମର ପାଏ ପାଏ କଟିଯିବ, ତା'ପରେ 1/3 ଅଛି, ଏଇ ଥ୍ରୀ କଟିଯିବ, ତ ଏଇଟା ହେଲା 4 r³ ଇକ୍ୱାଲ୍ ଟୁ ଆର୍ ସ୍କୋୟାର୍ ଏଚ୍। ତ ଏଇ ଆର୍ ସ୍କୋୟାର୍ ଆଉ ଆର୍ କ୍ୟୁବ୍ ମଧ୍ୟ କଟିଯିବ, ଆର୍ କ୍ୟୁବ୍ରୁ ଆର୍ ରହିଯିବ, ତ 4r ଇକ୍ୱାଲ୍ ଟୁ ହେବ ଏଚ୍। 4r ଇକ୍ୱାଲ୍ ଟୁ ଯଦି ଏଚ୍ ହେଲା, ଆର୍ଟା କେତେ ସେଣ୍ଟିମିଟର କହିଛି, 5 ସେଣ୍ଟିମିଟର, ତାହେଲେ 4 × 5 ହେଇଯିବ ଏଚ୍, ତ ଏଇଟା ହେଇଯିବ 20 ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର ହେଲା। ତାପରେ ଦେଖିବା 39 ନମ୍ବର ଦେଖିବା, 39 ହେବ, ଏସିଏଫ୍ 2 ନମ୍ବର ଇଜ୍ 3 ଆଣ୍ଡ ଦି ଏଲ୍ସିଏମ୍ ଇଜ୍ 60, ଇଫ୍ 1 ନମ୍ବର ଇଜ୍ 12 ହ୍ୱାଟ୍ ଇଜ୍ ଦି ଅଦର୍ ନମ୍ବର। ତ ଏଇଟା ତ ସମସ୍ତେ ଜାଣିଛ, ଘସାକୁ 3 ଲସାକୁ 60 ଗୋଟିଏ ସଂଖ୍ୟା 12, ତ ଫର୍ମୁଲା କ'ଣ ଅଛି, ଦୁଇଟି ସଂଖ୍ୟା ମଧ୍ୟରେ ମାନେ ସଂଖ୍ୟା 2ର ଘସାକୁ ଗୁଣ ଲସାକୁ ଇକ୍ୱାଲ୍ ଟୁ ସଂଖ୍ୟା 2ର ଗୁଣଫଳ ହୋଇଥାଏ। ସଂଖ୍ୟା 2ର ଗୁଣଫଳ ମାନେ ଗୋଟିଏ ସଂଖ୍ୟା ଦେଇଛି କେତେ 12, ତ ଆଉ ଗୋଟିଏ ସଂଖ୍ୟା ଆମକୁ ମାଗିଛି, ଏଇଟା ଆମର ଏକ୍ସ। ତ ଏଚ୍ସିଏଫ୍ କେତେ ଦେଇଛି, ଘସାକୁ 3 ଦେଇଛି, ଆଉ ଏଲ୍ସିଏମ୍ କେତେ ଦେଇଛି, 60 ଦେଇଛି, 3 × 60 = 12 × x,
तो एक्स कहले कौन हम ये बारटा आसिक एड हरण हम तो बार पंचा षाठी तो यहाँ हो तीन पंचा पंदर। 40 नंबर क्वेश्चन देखा दुईट संख्यार अनुपात 3:5 से मानकर लसा को 225 हेल्ले सान संख्याटी के तो गोटे संख्या को 3x नहीं जावा आ गोटे संख्या को 5x नहीं जावा तार लसा को दी 225 तो यार लसा को बाहर करदे लसा को के देख एक्स जो गला एटा 3 एटा 5 तो लसा को 15x लसा को ये 15x कि एनसर क्वेश्चन के 225 15x इक्वल टू 225 तेल एक्स इक्वल टू 225 हरण 15 15 यहाँ हम 15 एक्स इक्वल टू 15 होगा एक्स इक्वल टू जब 15 है सान संख्याटी के सान संख्याटी है 3x 3x मान 3 × 15 दैट इज 45 सान संख्याटी हम 45। तो नेक्स्ट क्लास रे आसंता काली पुणी आमे 41 रु करिबा तो आपण जदि यार प्रीवियस वीडियो देखबा पई चाहौ छथि डिस्क्रिप्शन बॉक्स रे तार लिंकटा दे देबा मैथ सहित आरआई रो आपणकर ओडिया एवं इंग्लिश मॉक टेस्ट मध्ये करा हिची मॉक टेस्ट वीडियो मध्ये आपण देखि परिबे।